ସକାଳୁ ସକାଳୁ ଉଠିଲା ବେଳକୁ ଘର ଦ୍ୱାରା ସବୁ ଭାଙ୍ଗି ଯାଇଥିଲା। ହେଲେ କାଲି ରାତିରେ ତ ମେଘ ପବନ ନଥିଲା, ଆମର ଘରରେ ଏମିତି ଦୁର୍ଦ୍ଦଶା କିଏ କରିଥିଲା? ତାପରେ ଦେଖିଲା ବେଳକୁ କହୁଥିଲା ଆମର ଘର ଛିଆଣି, ହେଲେ ଏ କଥା ମୋତେ ଜଣା ହେଇନାହିଁ। ତାପରେ ଗାଧୋଇ ଆସିକି ଚାହା ସହିତ ବିସ୍କୁଟ ମିକ୍ସଚର ପକେଇ ବହେ ଖାଇଥିଲି। ତାପରେ ମୋତେ ଅର୍ଡ଼ର ଆସିଥିଲା ଆମ୍ବ ଛାଚଟେ ହେବ ବୋଲି। ରସୁଣ, ବଡ଼ି, ଲଙ୍କା, ଜିରା ପକେଇ ଦାଲୁ ଦାଲୁ କରି ଛେଚିଲି। ମନେ ମନେ ଭାବୁଥିଲି ଆଜି ପଖାଳ କଂସାଟା ଉଡ଼ିବ ବୋଲି। ଖାଇଲେ ପିଇଲେ ସିନା ମୁଁ ସୁସ୍ଥ ସବଳ ରହିବି, ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଥିବି। ଆଜି ଆମର ଲଞ୍ଚରେ ହେଉଥିଲା ପଖାଳ, କାହିଁକିନା ଖରାଟା ପୁରା ଟାଣ ଥିଲା। ଘର ଛାଇ ପୁରା ହେଇଯାଇଥିଲେ ସବୁ ଦୁର୍ବଳ। ଘର ଛିଆ ହେଲେ କେତେ କାମ କରିବାକୁ ପଡ଼େ ଏ କଥା ଜାଣି ଆପଣମାନଙ୍କର ହୋସ ଉଡ଼ି ଯାଇପାରେ। ପଖାଳ ଖାଇଲି ବୋଲି ଦେହ ମନ ସବୁ ଥଣ୍ଡା ହେଇଗଲା। କୋଉଠି ଥିଲା ନିଦ ମାଉସୀ? ଶୀଘ୍ର ଆସି ମୋ ପାଖରେ ପହଞ୍ଚିଗଲା। ହେଲେ ମୋତେ ଶୋଇବାକୁ ଆଜି ସମୟ